ହାଇ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ବ୍ଲଗ୍ରେ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାରର ପ୍ରଥମ ପାଳି। ସେଥିପାଇଁକି ଆମ ଘରେ ଆଜି ବନିଛି ଖେଚୁଡ଼ି, ପଣସ ଡାଲମା, ଆମ୍ବ ଖଟା ଆଉ ଆଳୁ ଚଟଣି, ପୁରା ଅଥେଣ୍ଟିକ୍ ଖାଦ୍ୟ। ଆଜି ସକାଳୁ ମାମା ଉଠିକି ଭଗବାନଙ୍କ ପୂଜା ସାରିକି ମାଆଙ୍କୁ ପଣା ଦେଇ ସାରିଲା ପରେ ଭାବିଲେ କ'ଣ ବନେଇବ, ଭାତ ବନେଇ ଭାତ ଡାଲମା ବନେଇବ ନା ଖେଚୁଡ଼ି ଡାଲମା ବନେଇବ? ମୁଁ କହିଲି, ନାଇଁ, ଭାତ ଡାଲମା ତ ଅଲରେଡ଼ି ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିଦେଇଛେ, ତ ଆଜି ତୁ ଖେଚୁଡ଼ି ଡାଲମା ବନେଇ ଦେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ପଣସ ଡାଲମାଟା କାହାକୁ କାହାକୁ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ତ ଖରାଦିନ ଆସିଲାଣି, ପଣସ ତ ମାର୍କେଟରେ ବହୁତ ବିକ୍ରି ହେଉଛି। ଆଣିକି ଆପଣମାନେ ଆମ ରେସିପି ଦେଖିକି ପଣସ ଡାଲମା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତାପରେ ଏବେ ଆମ୍ବ ଖଟା ହେଇସାରିଲାଣି। ମାମା ଏବେ ସବୁ ପ୍ଲେଟ୍ରେ ସଜାଡ଼ି ଦେଉଛି, କାହିଁକିନା ପ୍ରଥମେ ଭଗବାନଙ୍କୁ ଆମେ ପ୍ରସାଦ ଲଗେଇକି ଖାଇବା ଦରକାର। ଯିଏ ପ୍ରତ୍ୟେକଟି ଦିନ ଆମ କଥା ଚିନ୍ତା କରୁଛନ୍ତି, ଆମେ କ'ଣ ଗୋଟେ ଦିନ ବି ତାଙ୍କ କଥା ଚିନ୍ତା କରିପାରିବାନି? ଗୋଟେ ମୁହୂର୍ତ୍ତ ଚିନ୍ତା କରିପାରିବାନି? ଆପଣମାନେ ଭାବନ୍ତୁ କି ଭଗବାନ ଆମକୁ କେତେ ସୁନ୍ଦର ଗଢ଼ିଛନ୍ତି ଆଉ ଆମେ ବି ସେମିତି ସୁନ୍ଦର ଜୀବନ ଯାପନ